ସୁପ୍ରଭାତ ପିଲାମାନେ, ଆଜି ଆମେ ସାଧାରଣ ଜ୍ଞାନର ଓଡ଼ିଶାର ପ୍ରଥମ ବୋଲି ପରିଗଣିତ ହେଉଥିବା ତଥ୍ୟଗୁଡ଼ିକୁ ଆମେ ଜାଣିବା। ମୋର ପ୍ରଥମ ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ମଧୁସୂଦନ ଦାସ। ଦ୍ୱିତୀୟ ପ୍ରଶ୍ନ ଆସିଲା, ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର, ଉର୍ମିଳା ରାୟ ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାରୀ ନେତ୍ରୀ, ଆମ ଓଡ଼ିଶାର ରମା ଦେବୀ ପ୍ରଥମ ଓଡ଼ିଆ ନାରୀ ନେତ୍ରୀ। ପ୍ରଥମ ଓଡ଼ିଆ ମହିଳା ମୁଖ୍ୟମନ୍ତ୍ରୀ, ନନ୍ଦିନୀ ଶତପଥୀ ପ୍ରଥମ ଓଡ଼ିଆ ମହିଳା ମୁଖ୍ୟମନ୍ତ୍ରୀ। ପ୍ରଥମ ଆକାଶବାଣୀ କେନ୍ଦ୍ର, କଟକ ଆକାଶବାଣୀ ପ୍ରଥମ କେନ୍ଦ୍ର। ପ୍ରଥମ ଉଚ୍ଚ ବିଦ୍ୟାଳୟ, ରେଭେନ୍ସା କଲେଜିଏଟ୍ ସ୍କୁଲ କଟକ। ପ୍ରଥମ ଓଡ଼ିଆ ଗଳ୍ପ, ରେବତୀ ଫକୀରମୋହନ ସେନାପତିଙ୍କର ଗଳ୍ପ, ରେବତୀ ହେଲା ଆମର ପ୍ରଥମ ଓଡ଼ିଆ ଗଳ୍ପ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ସୀତା ବିବାହ। ପ୍ରଥମ ଦ୍ରୁତଗାମୀ ରେଳଗାଡ଼ି, କୋଣାର୍କ ଏକ୍ସପ୍ରେସ। ପ୍ରଥମ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓ। ପ୍ରଥମ ବନ୍ଦର, ଚାନ୍ଦବାଲି। ପ୍ରଥମ କାଗଜ କଳ, ବ୍ରଜରାଜନଗର ଆମର ପ୍ରଥମ କାଗଜ କଳ। ପ୍ରଥମ ନଦୀବନ୍ଧ, ହୀରାକୁଦ। ହୀରାକୁଦ ହେଲା ଆମର ପ୍ରଥମ ନଦୀବନ୍ଧ, ଏହା ମଧ୍ୟ ପୃଥିବୀର ବଡ଼ ବନ୍ଧ। ଓଡ଼ିଶାର ପ୍ରଥମ ଲୁଗାକଳ, ଓଟିଏମ୍ ଚୌଦ୍ୱାର। ପ୍ରଥମ ଓଡ଼ିଆ ଔପନ୍ୟାସିକ, କୁନ୍ତଳା କୁମାରୀ ସାବତ। ଏ ଥିଲା ଆମର ଓଡ଼ିଶାର ପ୍ରଥମ ପରିଗଣିତ ତଥ୍ୟଗୁଡ଼ିକ। ଆମେ ପରବର୍ତ୍ତୀ କାଳାଂଶରେ ଆମେ ଜାଣିବା ଆମ ଦେଶ ରାଜଧାନୀ ଓ ପ୍ରଚଳିତ ମୁଦ୍ରା। ଧନ୍ୟବାଦ।